ରାଜନୀତିର ଭୀଷ୍ମ ପିତାମହଙ୍କୁ ହରାଇଲା ଭାରତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ ପ୍ରଣବ ଏକାଧାରରେ ଜଣେ ଷ୍ଟେଟ୍ସମ୍ୟାନ୍ ସ୍କଲାର ଅରେଟର ଥିଲେ ବିଚକ୍ଷଣ ବ୍ୟକ୍ତିତ୍ୱ ପାଇଁ ପ୍ରଣବଙ୍କୁ ମୋଦି ସରକାରରେ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା ପାଞ୍ଚ ଦଶନ୍ଧିର ରାଜନୈତିକ କ୍ୟାରିୟର ଥିଲା ତେରତମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପୂର୍ବରୁ ପ୍ରଣବ କେନ୍ଦ୍ରରେ ଅର୍ଥ ପ୍ରତିରକ୍ଷା ବୈଦେଶିକ ବ୍ୟାପାର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ରହିଥିଲେ 1984 ୟୁରୋ ମିନି ପତ୍ରିକା ଅନୁସାରେ ପ୍ରଣବ ହୋଇଥିଲେ ବିଶ୍ୱର ଶ୍ରେଷ୍ଠ ଅର୍ଥମନ୍ତ୍ରୀ 1969 ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଣବ ଦା ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସ ଟିକେଟ୍ରେ ରାଜ୍ୟସଭା ମଧ୍ୟ ଯାଇଥିଲେ ସମୟକ୍ରମେ ଇନ୍ଦିରାଙ୍କ ସବୁଠୁ ପ୍ରିୟ ଲୋକ ହେବା ସହ 1973 ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଥିଲା ଏହାପରେ 1975 1981 1993 ଏବଂ 1999 ରାଜ୍ୟସଭାକୁ ମନୋନୀତ ହୋଇଥିଲେ ପ୍ରଣବ ଦା ସବୁବେଳେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଖାସ୍ ରହି ଆସିଥିବା ପ୍ରଣବଙ୍କୁ ଇନ୍ଦିରାଙ୍କ ମୃତ୍ୟୁ ପରେ 1984 ସାଇଡ୍ଲାଇନ୍ କରିଦେଇଥିଲା ଦଳ ଏହାପରେ ନିଜର ଏକ ରାଜନୈତିକ ଦଳ ଗଠନ କରିଥିଲେ ପ୍ରଣବ ଯାହାର ନାଁ ରହିଥିଲା ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ପରେ ଏହି ପାର୍ଟି 1999 କଂଗ୍ରେସରେ ମିଶିଯାଇଥିଲା ଭାରତ ଆମେରିକାର ଆଣବିକ ଚୁକ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ପ୍ରଣବ ଦା ସେଥିପାଇଁ ତ ତାଙ୍କୁ କୁହାଯାଇଥିଲା ମ୍ୟାନ୍ ଅଫ୍ ଅଲ୍ ସିଜନ୍ସ ଉଭୟ ଭାରତ ଏବଂ ବାଂଲାଦେଶରେ ବେଶ୍ ଲୋକପ୍ରିୟ ଥିଲେ ପ୍ରଣବ ଦା କାରଣ ତାଙ୍କ ସ୍ତ୍ରୀ ଶୁଭ୍ରା ମୁଖାର୍ଜୀ ବାଂଲାଦେଶର ଝିଅ ଥିଲେ 2013 ବାଂଲାଦେଶ ପ୍ରଣବଙ୍କୁ ମୁକ୍ତିଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲା ଏଥିପାଇଁ ଯେ ବିଦେଶୀ ବନ୍ଧୁ ହିସାବରେ 1971 ଲିବରେସନ୍ ୱାର୍ ପାଇଁ ତାଙ୍କର ବିଶେଷ ଅବଦାନ ରହିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।